ଦର୍ଶକ ବନ୍ଧୁ, ସର୍ବଦା ଜୀବନରେ ଏହି 6ଟି କଥା ମାନନ୍ତୁ। ମଥାରେ ଯଦି ତିଳକ ଲଗାଇଥାନ୍ତି, ତେବେ ଶୋଇବା ପୂର୍ବରୁ ତିଳକକୁ ଧୋଇକି ଶୋଇବାକୁ ଯାଆନ୍ତୁ। ଓଦା କିମ୍ବା ମଇଳା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘରେ ଯଦି ଧନର ଅଭାବ ହେଉଥାଏ, ତେବେ ସ୍ୱୟଂ ନାରାୟଣକୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଏହାଦ୍ୱାରା ଧନର କେବେ ବି ଅଭାବ ରହିନଥାଏ। ଜୀବନରେ କାହାକୁ ଧୋକା ଦେବା କିମ୍ବା ବେଇମାନ କରିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଆୟୁଷ କମି ଯାଇଥାଏ। ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ଲାଗି ରହୁଥାଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସମସ୍ତ ବାଦ ବିବାଦ ଦୂର ହୋଇଥାଏ। ଘରେ ଯଦି ବିନା କାରଣରେ ସର୍ବଦା କଳି ଝଗଡ଼ା ଲାଗି ରହୁଥାଏ, ତେବେ ପ୍ରତିଦିନ ସକାଳୁ 108 ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଦେଖିବେ, ଘରେ ସର୍ବଦା ଶାନ୍ତିର ବାତାବରଣ ସୃଷ୍ଟି ହେବ।